ଶ୍ରେୟାଶ୍ରୀ ଜେନାଙ୍କ ପାଇଁ ବିଶାଳ ସମ୍ବର୍ଦ୍ଧନା ସଭା। ଯାଜପୁର ଜିଲ୍ଲାର ବରୀ ବ୍ଲକ ନାଥପୁରଠାରେ ଆଜି ଶ୍ରେୟଶ୍ରୀ ଜେନା ଓ ବରୀ ବ୍ଲକର ସମସ୍ତ A1 ଛାତ୍ରଛାତ୍ରୀଙ୍କର ସମ୍ବର୍ଦ୍ଧନା ସଭା ଅନୁଷ୍ଠିତ ହୋଇଯାଇଛି। ମାଧ୍ୟମିକ ଶିକ୍ଷା ପରିଷଦ ଓଡ଼ିଶା ଶିକ୍ଷା କ୍ଷେତ୍ରରେ ଆଜି ଯାଜପୁର ଜିଲ୍ଲାର ଶ୍ରେୟଶ୍ରୀ ଜେନା 600 ମାର୍କରୁ 590 ମାର୍କ ରଖି ଟପର ହୋଇଛନ୍ତି। ଦିନକୁ 4 ଘଣ୍ଟା ପରିଶ୍ରମ କରି 98.33% ମାର୍କ ରଖି ସାରା ଓଡ଼ିଶାରେ ସୁନାମ ଅର୍ଜନ କରି ଯାଜପୁର ଜିଲ୍ଲାର ନାଁକୁ ସାରା ଓଡ଼ିଶାରେ ଶ୍ରୀବୃଦ୍ଧି କରିଛନ୍ତି। ଆଜି ଏହି ସମ୍ବର୍ଦ୍ଧନା ସଭାରେ ବରୀ ବ୍ଲକର ସମସ୍ତ A1 ଛାତ୍ରଛାତ୍ରୀଙ୍କୁ ସମ୍ବର୍ଦ୍ଧନା ଦିଆଯାଇଛି। ସମ୍ବର୍ଦ୍ଧନା ସଭାର ମୁଖ୍ୟ ଅତିଥି ଜିଲ୍ଲା ପରିଷଦ ଅଧ୍ୟକ୍ଷା ନଳିନୀ ପ୍ରଭା ଜେନା ପ୍ରଦୀପ ପ୍ରଜ୍ୱଳନ କରି ସଭା କାର୍ଯ୍ୟକୁ ଆଗକୁ ନେଇଥିଲେ। ଆଜିର ସମ୍ବର୍ଦ୍ଧନା ସଭାରେ ମୁଖ୍ୟ ଅତିଥି ଭାବେ ଜିଲ୍ଲା ପରିଷଦ ଅଧ୍ୟକ୍ଷା ନଳିନୀ ପ୍ରଭା ଜେନା, 31 ନମ୍ବର ଜୋନ ଜିଲ୍ଲା ପରିଷଦ ବିନୋଦ ମାଝି, 21 ନମ୍ବର ଜୋନ ଜିଲ୍ଲା ପରିଷଦ ଅଶୋକ କୁମାର ସାମଲ, 36 ନମ୍ବର ଜୋନ ଜିଲ୍ଲା ପରିଷଦ ଭାରତୀ ବିଶ୍ୱାଳ। ଆଜିର ଏହି ଗୌରବ ମଣ୍ଡିତ ସଭାରେ ବରୀ ବ୍ଲକର ମାନ୍ୟଗଣ୍ୟ ବ୍ୟକ୍ତି ବାଲିଆ ଅଭିମନ୍ୟୁ ମହାବିଦ୍ୟାଳୟର ଅଧ୍ୟାପକ ମନୋରଞ୍ଜନ ଜେନା, ନିର୍ମଳ ସାର, ମକର ସାର, ଶିକ୍ଷାବିତ୍ ଜୟରାମ ପଣ୍ଡା, ଶିକ୍ଷାବିତ୍ ରବୀନ୍ଦ୍ର କୁମାର ପତିଙ୍କ ସହିତ ବ୍ଲକର ସମସ୍ତ ଶିକ୍ଷକ ଶିକ୍ଷୟିତ୍ରୀ ଛାତ୍ରଛାତ୍ରୀ ଅଭିଭାବକ ଅଭିଭାବିକା ଧାରାପୁର ଅଞ୍ଚଳର ସମସ୍ତ ମାନ୍ୟଗଣ୍ୟ ବ୍ୟକ୍ତି ଯୋଗଦେଇ ସମ୍ବର୍ଦ୍ଧନା ସଭାକୁ ସାଫଲ୍ୟ ମଣ୍ଡିତ କରିଥିଲେ। ଟପର ହୋଇଥିବା ଶ୍ରେୟଶ୍ରୀଙ୍କୁ ପୁଷ୍ପଗୁଚ୍ଛ ପ୍ରଦାନ କରି ଶ୍ରେୟଶ୍ରୀଙ୍କୁ ଆଶୀର୍ବାଦ ପ୍ରଦାନ କରିଥିଲେ। ସଭା ସ୍ଥଳିତ ଜନସମାଗମରେ ପରିପୂର୍ଣ୍ଣ ହୋଇ ଉଠିଥିଲା। ସମସ୍ତଙ୍କ ଆଶୀର୍ବାଦ ପାଇଁ ଶ୍ରେୟଶ୍ରୀ ଭବିଷ୍ୟତରେ ଜଣେ ଭଲ ଡାକ୍ତର ହୋଇ ଲୋକଙ୍କ ସେବା କରିବା ପାଇଁ ମନ ବଳାଇଛନ୍ତି। ସଭାଟି ମାନେ ସଫଳ ହୋଇପାରିଛି, ତ ଗ୍ରାମବାସୀଙ୍କ ଏକତା ଏବଂ ଆମ ଗ୍ରାମ ପଞ୍ଚାୟତର ସମସ୍ତ ସଦସ୍ୟମାନଙ୍କର ଏଇ ଯେଉଁ ନିଷ୍ଠା ଯୋଗୁଁ ଏଇ ଯେଉଁ କାର୍ଯ୍ୟକ୍ରମଟି ସଫଳ ଭାବେ ହୋଇପାରିଛି, ତେଣୁ ସମସ୍ତ ନିକଟରେ ଧନ୍ୟବାଦ ଜଣାଇବି। ଆଜି ବରିମେଟ୍ର ସୁଯୋଗ୍ୟ ସନ୍ତାନ ଶ୍ରୀଆଶିଷ ଜେନାଙ୍କୁ ମୋ ତରଫରୁ ହାର୍ଦ୍ଦିକ ଅଭିନନ୍ଦନ ଏବଂ ସାରା ରାଜ୍ୟରେ ଗୌରବାନ୍ୱିତ ହୋଇଥିବାରୁ ସମସ୍ତଙ୍କୁ ମା' ବିରଜାଙ୍କ କତିରେ ପ୍ରାର୍ଥନା କରୁଛି। ସେ ଯେଉଁ ମନରେ ଶପଥ ନେଇଛନ୍ତି ଯେ କି ମୁଁ ଡକ୍ଟର ହୋଇ ଜନତାଙ୍କ ସେବା କରିବି, ସେ ହିଁ ମା' ତାଙ୍କର ମନସ୍କାମନା ପୂରଣ ହେଉ, ଏତିକି ମୋର ବକ୍ତବ୍ୟ। ଦେଖିବେ ଆଜି ଧାରପୁର ପଞ୍ଚାୟତ ଯେଉଁ A1 ଟପର ରାଜ୍ୟ ଟପର ସମ୍ମାନ କରିଛନ୍ତି, ସମ୍ବୋଧିତ କରିଛନ୍ତି, କ'ଣ କହିବେ? ବରୀ ମାଟି, ବିଦଗ୍ଧ ମାଟି, ସଂଗ୍ରାମୀ ମାଟି, ଯେଉଁ ଇତିହାସ ଫଟୋ ଥିଲା, ଆଜି ଧାରପୁରର ଝିଅ, ବରୀର ଝିଅ, ସେ ଏ ଜିଲ୍ଲାର ଝିଅ ଶ୍ରେୟସୀ ଆଜି ଆଉ ଏକ ଇତିହାସ ପଦ ବରୀରେ ଯୋଡ଼ି ହେଇଗଲା ବା ଧାରପୁରରେ ଯୋଡ଼ି ହେଇଗଲା। ଧାରପୁର ବି ଏକ ସ୍ୱାଧୀନତା ସଂଗ୍ରାମୀର ମାଟି, ଯେ ଏଇ ମାଟି ଆଉ ଥରେ ଫେର ଗୋଟିଏ ଇତିହାସ ସୃଷ୍ଟି କଲା। ସେଥିପାଇଁ ଆମେ ଆଜି ଧାରପୁର, ମୋ ଘର ଯେତେବେଳେ ଧାରପୁର, ମୋତେ ଯେତେବେଳେ ଧାରପୁରର ଲୋକମାନଙ୍କର ସବୁବେଳେ ସଦା ଆଶୀର୍ବାଦ ଥାଏ, ତେଣୁ ମୁଁ ସେଇ ସଦା ଆଶୀର୍ବାଦ ପାଖରେ ସବୁବେଳେ କୃତଜ୍ଞ। ଆଜି ମଧ୍ୟ ଆଜି ଯେଉଁ କଥା ଆଜି ଆମେ ପାଇଛୁ, ଯେଉଁ ଇତିହାସ ସୃଷ୍ଟି କରିଛି ଆମର ଝିଅ ଶ୍ରେୟସୀ, ସେଥିପାଇଁ ଆମେ ବହୁତ ମାନେ ଉତ୍ସାହିତ ହେଇଛୁ, ଗର୍ବରେ ଫୁଲି ଉଠିଛୁ ଏବଂ ସମସ୍ତ ଧାରପୁରର ଅଧିବାସୀ ଆଜି ଦେଖିଥିବେ ଏଠି ରହି ଆଜି ଯେଉଁ କାର୍ଯ୍ୟକ୍ରମକୁ କିଭଳି ଭାବରେ ଉତ୍ସାହିତ କରୁଥିଲେ, ସହଯୋଗ କରୁଥିଲେ ଏବଂ ତାଙ୍କୁ ଆଉ ଟିକେ ଆଶୀର୍ବାଦ ଦେଉଥିଲେ ଆଉ ଟିକେ ଆଗକୁ ଯିବା ପାଇଁ। ଏ ହେଉଛି ସେଇ ମାଟି ଯେଉଁଠି ମାନେ କହୁଥିଲି ବିଦଗ୍ଧ କବି ଅଭିମନ୍ୟୁ ସାମନ୍ତ ସିଂହାରଙ୍କର ଜନ୍ମ, ଯେଉଁଠି ବାଞ୍ଛାନିଧି ଦାସଙ୍କ ଜନ୍ମ, ଯେଉଁଠି ସଂଗ୍ରାମୀ ସାଉଁଟି ସାନନ୍ଦ ହାଡ଼ିବନ୍ଧୁଙ୍କର ଜନ୍ମ, ଯେଉଁଠି ଏଠି ଏଇ ଯେଉଁ ମାଟି ସଂଗ୍ରାମୀ ମାଟି, ବୀରବର ରଥ ସ୍ୱାଧୀନତା ସଂଗ୍ରାମୀଙ୍କର ଜନ୍ମ, ସେଇ ମାଟି ଏଇ ଧାରପୁର ମାଟି ସେଇଠି ଆଉ ଗୋଟିଏ ଫର୍ଦ୍ଦ ଆଜି ଇତିହାସରେ ଯୋଡ଼ି ହେଇଛି, ସେଥିପାଇଁ ଆମେ ବହୁତ ଗର୍ବିତ। ଯାଜପୁର ଜିଲ୍ଲାରୁ ବ୍ୟୁରୋ ଚିଫ୍ ଶଙ୍କର ସେଠୀଙ୍କ ରିପୋର୍ଟ, ରିଓ ନ୍ୟୁଜ୍।